ଦିନେ ଜଣେ ଗୁରୁ ନିଜ ଶିଶୁଙ୍କ ସହ ଗୋଟିଏ ଜଙ୍ଗଲ ରାସ୍ତାରେ ଯାଉଥିଲେ। ବାଟରେ ଶୋଷ ଲାଗିବାରୁ ସେ ନିଜ ଶିଶୁଙ୍କୁ କହିଲେ, ପାଖରେ ଏକ ଛୋଟ ପୋଖରୀ ଅଛି, ସେଠାରୁ ମୋ ପାଇଁ ଟିକେ ପାଣି ନେଇ ଆସ। ଶିଶୁ ଜଣଙ୍କ ଯେତେବେଳେ ପୋଖରୀ ପାଖରେ ପହଞ୍ଚିଲେ, ସେ ଦେଖିଲେ ଯେ ଗୋଟିଏ ଶଗଡ଼ ଗାଡ଼ି ପାର ହୋଇଯାଉଛି, ଯାହାଫଳରେ ପୋଖରୀର ସବୁ ପଙ୍କ ଓ କାଦୁଅ ଉପରକୁ ଆସିଯାଇଛି ଏବଂ ପାଣି ଗୋଳିଆ ହୋଇଯାଇଛି। ଶିଷ୍ୟ ଜଣଙ୍କ ଖାଲି ହାତରେ ଫେରିଆସି ଗୁରୁଙ୍କୁ କହିଲେ, ପ୍ରଭୁ, ସେଠାକାର ପାଣି ବହୁତ ମଇଳା, ପିଇବା ପାଇଁ ଯୋଗ୍ୟ ନୁହେଁ। ଗୁରୁ କିଛି ସମୟ ହସିଲେ ଏବଂ କହିଲେ, ଆମେ ଟିକେ ସମୟ ଏଠାରେ ବିଶ୍ରାମ କରିବା। କିଛି ସମୟ ପରେ ଗୁରୁ ଶିଷ୍ୟଙ୍କୁ ପୁଣି ସେହି ପୋଖରୀକୁ ପାଣି ଆଣିବାକୁ ପଠାଇଲେ। ଏଥର ଶିଷ୍ୟ ଜଣକ ଯେତେବେଳେ ଗଲେ, ସେ ଦେଖିଲେ ଯେ ପୋଖରୀର ସବୁ କାଦୁଅ ଓ ମଇଳା ଆପେ ଆପେ ତଳେ ବସିଯାଇଛି ଏବଂ ପାଣି ଏକଦମ ସ୍ୱଚ୍ଛ ଓ ନିର୍ମଳ ହୋଇଯାଇଛି। ସେ ଖୁସିରେ ପାଣି ନେଇ ଫେରିଆସିଲେ। ଶିକ୍ଷା। ଗୁରୁ ଶିଷ୍ୟଙ୍କୁ ବୁଝେଇ କହିଲେ, ଦେଖିଲ, ପାଣିକୁ ସଫା କରିବା ପାଇଁ ମୋତେ କୌଣସି ପରିଶ୍ରମ କରିବାକୁ ପଡ଼ିଲାନି। ବାସ୍ ଟିକେ ସମୟ ଶାନ୍ତ ହୋଇ ଅପେକ୍ଷା କରିବାକୁ ପଡ଼ିଲା। ଆମ ମନ ମଧ୍ୟ ଠିକ୍ ସେମିତି। ଯେତେବେଳେ ଜୀବନରେ ସମସ୍ୟା ଆସେ, ମନ ଅଶାନ୍ତ ହୋଇଯାଏ। ସେହି ସମୟରେ ବ୍ୟାକୁଳ ନ ହୋଇ ନିଜକୁ ଟିକେ ସମୟ ଦିଅନ୍ତୁ ଏବଂ ଶାନ୍ତ ରୁହନ୍ତୁ। ସମୟ ସହିତ ସବୁ ସମସ୍ୟାର ସମାଧାନ ଆପେ ଆପେ ମିଳିଯିବ ଏବଂ ମନ ଆପେ ଆପେ ଶାନ୍ତ ହୋଇଯିବ।